ଶୀତର ପ୍ରଭାବ ପ୍ରବଳ ଜାଳ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସକାଳ ଓ ସନ୍ଧ୍ୟା ବେଳେ ଚା ଦୋକାନରେ ଲାଗୁଛି ଭିଡ଼। ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଉଁଛନ୍ତି ଲୋକେ। ଦେଖନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ଶୀତର ଲହରୀ ପୁଣି ଥରେ ଦେଖା ଦେଇଥିବା ବେଳେ ସେଥିରୁ ଢେଙ୍କାନାଳ ଜିଲ୍ଲା କଥା ଯଦି କହିବା ତେବେ ଏଠି ମଧ୍ୟ ବର୍ତ୍ତମାନ ପ୍ରବଳ ଶୀତ ପଡ଼ିବାକୁ ଆରମ୍ଭ ହୋଇଛି। ମଝିରେ ଦୁଇ ଦିନ ଯେହେତୁ କୋହଲା ପାଗ ରହିଥିଲା ଏବଂ ଝିପ୍ଝିପ୍ ବର୍ଷା ମଧ୍ୟ ରହିଥିଲା, ସେଥିପାଇଁ ତାପମାତ୍ରା ସାମାନ୍ୟ ବୃଦ୍ଧି ଘଟିଥିବା ବେଳେ ଶୀତ ମଧ୍ୟ କମିଥିଲା, କିନ୍ତୁ ପୁଣି ଥରେ ଶୀତର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଯଦି କହିବା ଲୋକମାନେ କିଏ କେଉଁଠି ନିଆଁ ଲଗାଇ ପୁଇଁ ହେଉଥିବା ବେଳେ ଅନ୍ୟ କେଉଁଠି ଲୋକମାନେ ଚାହାର ମଧ୍ୟ ଆଶ୍ରୟ ନେଉଛନ୍ତି ବାଧ୍ୟ ହୋଇ ଶୀତର ଦାଉରୁ ରକ୍ଷା କରିବା ପାଇଁ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଅଛୁ ଗୋଟେ ଚାହା ଦୋକାନ ନିକଟରେ ଅଛୁ, ଯେଉଁଠି ବର୍ତ୍ତମାନ ପ୍ରାୟ 50ରୁ ଅଧିକ ଲୋକ ମଧ୍ୟ ବର୍ତ୍ତମାନ ଶୀତ ରଖିବା ପାଇଁ ଚାହା ପିଇବାକୁ ଆସିଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ପଚାରିବି, ବର୍ତ୍ତମାନ ଶୀତ କେମିତି ଦେଖୁଛନ୍ତି ଢେଙ୍କାନାଳରେ, ଆଉ କେତେ ଜୋର ଶୀତ ପଡ଼ୁଛି, ଲୋକମାନେ କେମିତି କ'ଣ କେଉଁଠି କିଏ ନିଆଁ ଲଗାଉଛନ୍ତି, କିଏ ଚାହା ପିଉଛନ୍ତି? ଦେଖନ୍ତୁ, ଢେଙ୍କାନାଳରେ ଏବେ ପ୍ରବଳ ଶୀତ ପଡ଼ିଛି। ଏବେ ଦୁଇ ଦିନ ମଝିରେ ବନ୍ଦ ହୋଇଯାଇଥିଲା ପାଗ ପରିବର୍ତ୍ତନ ଯୋଗୁଁ, ଏବେ କିନ୍ତୁ ଦୁଇ ଦିନ ପରେ ପୁଣି ଜୋରେ ଶୀତ ଆରମ୍ଭ ହୋଇଛି। ପ୍ରାୟ ଜାଗାରେ ଆମର ନିଆଁ ପଇଁ ହେଉଛନ୍ତି ବା ପ୍ରାୟ ଜାଗାରେ ଚା ଦୋକାନରେ ପ୍ରାୟତଃ ଭିଡ଼ ରହିଛି। ଏବେ ଶୁଣିବାକୁ ମିଳୁଛି ଯେ ଆଗକୁ ଆଉ ବି କିଛି ଅଧିକା ଶୀତ ହେବ, ତେଣୁ ଢେଙ୍କାନାଳରେ ତ ଶୀତର ପ୍ରଭାବ ବହୁତ ଜୋରରେ ଅଛି। ନିହାତି ଭାବରେ ଆହୁରି ମଧ୍ୟ କିଛି ଅଛନ୍ତି ପଚାରି ବୁଝିବା। ଆଜ୍ଞା, ଶୀତ ବର୍ତ୍ତମାନ କେମିତି ଆପଣ ଅନୁଭବ କରୁଛନ୍ତି, କେତେ ମାତ୍ରାରେ ଶୀତ ପଡ଼ୁଛି ବର୍ତ୍ତମାନ? ଆଜ୍ଞା, ଏବେ ତ ଶୀତ ବହୁତ ଜୋରରେ ଲାଗୁଛି, କାହିଁକିନା ମୁଁ ଜାଣିବା ଭିତରେ ମୋ ଜନ୍ମ ହେଲା ଭିତରେ ମୁଁ ଦେଖିଛି ଯେ ଏଇ ବର୍ଷ ଏତେ ଶୀତ ହେଉଛି, ଯେମିତିକି ସକାଳେ ତ କୁହୁଡ଼ା 10-11 ପର୍ଯ୍ୟନ୍ତ ଛାଡ଼ୁନାହିଁ। ଏବେ ବି ଆପଣ ଦେଖିବେ, ଏବେ ବି ଆମେ ବି ଫିଲ୍ କରିପାରୁଛୁ, ଏବେ ଶୀତ ଫେରିଲା ବେଳକୁ ତ ଜ୍ୟାକେଟ୍ ନହେଲେ ଯାଇ ହେଉନି, ସକାଳେ ତ ନିଆଁର ଆଶ୍ରୟ ନିଆଯାଉଛି। ଆଉ ବିଶେଷ କରି ଢେଙ୍କାନାଳରେ ଆମର ଯେଉଁ ପାହାଡ଼ିଆ ଇଲାକାରେ ତ ବେଶୀ ଶୀତ ଲାଗୁଛି। ମୁଁ ଏବେ ବାଇକ୍ରେ ଫେରୁଛି ଘରକୁ, ତା ଭିତରେ ବି ବହୁତ ଥଣ୍ଡା ଲାଗୁଛି, ଏବଂ ମୁଁ ଭାବୁଛି ଯେ ଶୀତ ବହୁତ ଜୋର ହେଉଛି। ନିହାତି ଭାବରେ ସାର୍, ବର୍ତ୍ତମାନ ଗୋଟେ ପ୍ରକାର ହାଡ଼ ଭଙ୍ଗା ଶୀତ ପୁଣି ଥରେ ଫେରିଛି, ଏବଂ ଏଥିରୁ ରକ୍ଷା ପାଇବା ପାଇଁ କେଉଁଠି ଲୋକ ନିଆଁ ଲଗାଉଛନ୍ତି, କେଉଁଠି କିଏ ଶୀତ ବସ୍ତ୍ର ନ ପିନ୍ଧିଲେ ବାହାରି ହେଉନି, କେମିତି ଆପଣ ଶୀତକୁ କେମିତି ଦେଖୁଛନ୍ତି? ଦେଖନ୍ତୁ, ଆମେ ତ ଲାଷ୍ଟ 10 ଦିନ ହେଲା ଦେଖୁଛୁ ଶୀତ ବହୁତ ଜୋରରେ ଅନୁଭବ କରୁଛୁ ଆମେମାନେ, କିନ୍ତୁ ଲାଷ୍ଟ 2 ଦିନ ହେଲା ଯେହେତୁ କୋହଲା ପାଗ ଥିଲା ଶୀତ ଟିକେ କମିଯାଇଥିଲା, ତା'ପରେ ତାପମାତ୍ରା ବୃଦ୍ଧି ଘଟିବା ଫଳରେ କିଛି ଦିନ ଶୀତ ଆମେ କମ୍ ଅନୁଭବ କଲୁ, କିନ୍ତୁ ପୁଣି ସେହି ଶୀତର ପ୍ରଭାବରେ ପୁଣି ମାନେ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି, ଯାହାକି ସନ୍ଧ୍ୟା 6 ପରେ ବଜାର ପୁରା ଶୂନଶାନ ହୋଇଯାଉଛି। ଦିନ 10 ପର୍ଯ୍ୟନ୍ତ ଲୋକମାନଙ୍କର ଆମେ କୌଣସି ପ୍ରକାର ଆଗମନ ଦେଖିପାରୁନୁ ମାର୍କେଟରେ, କିନ୍ତୁ ଏଠିକାର ଯେଉଁ ଗରିବ ଗୁରୁବା ଲୋକମାନେ ଅଛନ୍ତି, ଯେଉଁମାନେ କି ଶୀତ ବସ୍ତ୍ର ନ ପାଇ ବହୁ ଶୀତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସରକାରଙ୍କ ତରଫରୁ ଯଦି ସେମାନଙ୍କୁ କିଛି ସାହାଯ୍ୟ ପ୍ରଦାନ କରାଯାଆନ୍ତା ତାହେଲେ ଆମମାନେ ଖୁସି ହୁଅନ୍ତୁ। ଶୀତ କେତେ ମାତ୍ରାରେ ପଡ଼ୁଛି ଏବଂ କ'ଣ କ'ଣ ହଇରାଣ ହେବାକୁ ପଡ଼ୁଛି? ଶୀତ ତ ଅଭିଆ ଜୋରରେ ହୋଇଗଲାଣି, ଦୁଇ ଦିନ ତଳେ କମିଯାଇଥିଲା, ବଟ୍ ଅଭିଆ ବହୁତ ଜୋରରେ ଶୀତ ହେଲାଣି। ବିଭିନ୍ନ ସ୍ଥାନରେ ଶୀତ ରଖିବା ପାଇଁ କେଉଁଠି ଲୋକ ନିଆଁ ଲଗାଉଛନ୍ତି, କେଉଁଠି ଚାହା ପିଉଛନ୍ତି ଦେଖୁଛନ୍ତି ତ, ଏଠି ଚା ଷ୍ଟଲ୍ ବି ଆମ ସବୁ ସେ ଠିଆ ହୋଇଛି, ଦିନକୁ 10 ଆସିବା ପଡ଼ୁଛି, ଶୀତ ତ ପ୍ରବଳ ରହୁଛି ଅଭିଆ ଆଉ। ନିହାତି ଭାବରେ ଶୁଣିଥିଲେ ପ୍ରତିକ୍ରିୟା, ଯେଉଁ ଢେଙ୍କାନାଳ ଜନସାଧାରଣ ରହିଥିଲେ ବା ବୁଦ୍ଧିଜୀବୀ ରହିଥିଲେ, ସେମାନଙ୍କର ପ୍ରତିକ୍ରିୟା କି ଶୀତ ବର୍ତ୍ତମାନ ପୁଣି ଥରେ ଫେରିଛି ଏବଂ ଜୋରଦାର ବର୍ତ୍ତମାନ ଶୀତ ପୁଣି ଥରେ ପଡ଼ିବା ଆରମ୍ଭ ହୋଇଛି, ଯେଉଁଥିପାଇଁ ଲୋକମାନେ କେଉଁଠି ନିଆଁ ଲଗାଇ ପୁଣି ହେଉଥିବା ବେଳେ ଅନ୍ୟ କେଉଁଠି ଚାହାର ମଧ୍ୟ ଆଶ୍ରୟ ନେବାକୁ ପଡ଼ୁଛି ଲୋକମାନଙ୍କୁ, ଏବଂ ଶୀତ ଯେହେତୁ ଆଗକୁ ଆହୁରି ଅଧିକା ବଢ଼ିବାର ସମ୍ଭାବନା ରହିଛି, ତାକୁ ନେଇ ବର୍ତ୍ତମାନ ପୁରା ଚିନ୍ତାରେ ଅଛନ୍ତି ସମସ୍ତ ସହରବାସୀ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।